ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଲଭଲି ସ୍ୱାଗତିକା। ତ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି। ତ ସଜବାଜ ହେଇସାରି ତାପରେ ଠାକୁର ପୂଜା ଆରମ୍ଭ କରିଦେଇଥିଲି। ତ ଠାକୁର ପୂଜା କରିସାରିଲା ପରେ ଚାହା ବସେଇ ଦେଇଥିଲି। ସକାଳୁ ସକାଳୁ ସବୁ ଘର ଫର ସଜରା ସଜରି କରି, ପୋଛାପୋଛି କରି ଚା ବସେଇ ଦେଇଥିଲି। ତାପରେ ଚାହା ବସେଇ ସାରି ଭୋଗ ଟିକେ ପାଇଲି। ଠାକୁରଙ୍କର ଭୋଗ ଟିକେ ପାଇକି ତାପରେ ମୁଁ ମୋ କାମ ଷ୍ଟାର୍ଟ କରିଦେଇଥିଲି। ତ ଦେଖିପାରୁଥିବେ, ଛେନା ଥିଲା ମୋ ବଣ୍ଟିକି ଟିକେ ଖାଇବା ପାଇଁ। ସକାଳୁ ସକାଳୁ ତାକୁ ଟିକେ ଛେନା ଦେଲି। ସେ ସକାଳୁ କ୍ଷୀର ଖାଏ ଆଉ ଛେନା ବି ଟିକେ ଖାଏ। ତ ତା ପାଇଁ ଛେନା ବନେଇ ଦେଇଥିଲି, ସେ ଖାଇଲା। ସେ ତ ଖାଇବା ପାଇଁ ବହୁତ ହଇରାଣ କରୁଛି। ଭାତ ଖାଉନି, ତ ସବୁବେଳେ କହୁଛି ମୁଁ ଚିକେନ୍, ମାଛ, ଅଣ୍ଡା ଏସବୁ ଖାଇବି। ତ ଯେହେତୁ ଶ୍ରାବଣ ମାସ ହେଇଗଲାଣି, ଆଉ ତ ଆଇଁଷ ହେବନି ଘରେ, ତ ସେଥିପାଇଁ କି ଆମେ ତା ପାଇଁ ଛେନା ଦେଉଛୁ ତାକୁ ସକାଳୁ କରିକି। ତ ମୁଁ ଏବେ ବାହାରିଥିଲି, ଏବେ ମୋ ଗେଲୁ ସହିତ ଟିକେ ଗେଲ ହେଇଯାଇଥିଲି। ଦେଖିପାରୁଥିବେ ମୋ ଟେଡ଼ିକି। ତ ତାପରେ ମୋ କୁକୁର ଆସିଥିଲା, ଆମ ଟୁକୁଲି। ତା ନାଁ ମୁଁ ଦେଇଛି ଟୁକୁଲି ଧେଡ଼ି। ତ ତାକୁ ଚୁଡ଼ା ମୁଠେ ଦେଲି ଖାଇବା ପାଇଁ। ସେ ଆସି, ବହୁତ ତ ଭୋକ ଲାଗୁଥିଲା, ସକାଳ ସକାଳ ଆସି ବସିଲା। ତ ମୁଁ ତାକୁ ଖାଇବାକୁ ଦେଲି, ସେ ଖାଇକିରି ତ ପଳେଇଲା। ତାପରେ ମୁଁ ବାହାରି ଯାଇଥିଲି ମୋ କାମରେ। ସିମେଇ ଟିକେ କଲି, ସିମେଇ ବନେଇଲି ସକାଳୁ ସକାଳୁ। ଆଜି ମୋର ଇଚ୍ଛା ହେଲା ସିମେଇ ଖାଇବା ପାଇଁ, ତ ସିମେଇ ଟିକେ ବନେଇଦେଲି ଖାଇବାକୁ, ତାଙ୍କୁ ଦେଇଦେଲି, ସେ ଖାଇଦେଲେ। ତ ମୁଁ ଚୁଲି ଲଗାଇବା ପାଇଁ ଗଲି। ତାପରେ ମୁଁ ଚୁଲି ଲିପି, ଚୁଲି ଭାତ ହାଣ୍ଡି ବସେଇ ଦେଇଥିଲି ଜଳ ଆଣି। ତ ଦେଖିପାରୁଥିବେ, ଚାଉଳ ବି ପକାଇ ଦେଇଥିଲି। ତ ତାପରେ ଭାତ ହେଇଗଲା। ଭାତ ହେଇସାରିଲା ପରେ ତାପରେ ଡାଲି ବସେଇଥିଲି ପ୍ରେସରରେ। ତ ଡାଲି ହେଇଗଲା, ଛୁଙ୍କ କଲି। ତ ଡାଲି କରିସାରି ଭଜା କରିଥିଲି, କୁନ୍ଦୁରା ଆଳୁ ଭାଜିଥିଲି। ତ କୁନ୍ଦୁରା ଆଳୁ ଭଜା ହେଇସାରିଲା। ତାପରେ ଖାଇଲେ, ଇଏ ଆସିଲେ, ତାଙ୍କୁ ଖାଇବା ପାଇଁ ଦେଲି। ତ ଦେଖିପାରୁଥିବେ, ସେ ଟିଭିକୁ ଅନେଇ ଅନେଇ ଖାଉଛନ୍ତି। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।